ଆମ ଜୀବନରେ ପିଲାଙ୍କ ଆଗମନ କୌଣସି ଚମତ୍କାର ଠାରୁ କମ୍ ନୁହେଁ। ହିନ୍ଦୁ ଶାସ୍ତ୍ର ଏବଂ କର୍ମର ସିଦ୍ଧାନ୍ତ ଲ ଅଫ୍ କର୍ମ ଏହି ସମ୍ପର୍କକୁ ଏକ ବିଶାଳ ଏବଂ ଅନନ୍ତ ରୂପ ଦିଅନ୍ତି। ଆଜି ଆମେ ଜାଣିବା ଯେ ହିନ୍ଦୁ ଶାସ୍ତ୍ର ଅନୁଯାୟୀ ପୂର୍ବ ଜନ୍ମରେ ଆମ ପିଲା ସହିତ ଆମର କିପରି ସମ୍ପର୍କ ଥିଲା ଏବଂ ସେମାନେ କେଉଁ ଉଦ୍ଦେଶ୍ୟରେ ଆମ ଜୀବନକୁ ଆସିଛନ୍ତି। ପ୍ରଥମେ ଜାଣିବା କର୍ମର ସିଦ୍ଧାନ୍ତ ଏବଂ ଋଣାନୁବନ୍ଧ। ସନାତନ ଧର୍ମ ଅନୁଯାୟୀ ଆତ୍ମା ଅମର ଏବଂ ଶରୀର ବଦଳୁଥାଏ। ଆମେ ଯେଉଁ ପରିବାରରେ ଜନ୍ମ ନେଉ ତାହା କୌଣସି ସଂଯୋଗ ନୁହେଁ, ବରଂ ଆମର ସଞ୍ଚିତ କର୍ମର ଫଳ। ଆପଣଙ୍କ ପିଲା ଆପଣଙ୍କ ଗର୍ଭରେ ଆସିବା ମଧ୍ୟ ଏହି କର୍ମ ଏବଂ ଋଣାନୁବନ୍ଧ ନିୟମ ଅଧୀନରେ ହୋଇଥାଏ। ଋଣାନୁବନ୍ଧର ଅର୍ଥ ହେଉଛି ପୂର୍ବ ଜନ୍ମର ଦିଆନିଆ। ଯେ ପର୍ଯ୍ୟନ୍ତ କୌଣସି ଆତ୍ମା ସହିତ ଆମର କୌଣସି ହିସାବ ଭଲ ହେଉ କିମ୍ବା ଖରାପ ବାକି ଥାଏ, ସେ ପର୍ଯ୍ୟନ୍ତ ଆମେ ବାରମ୍ବାର କୌଣସି ନା କୌଣସି ରୂପରେ ଭେଟୁଥାଉ। ପିଲା ରୂପରେ ଆସିଥିବା ଆତ୍ମା ଆମର ପୂର୍ବ ଜୀବନର କୌଣସି ପରିଚିତ ଆତ୍ମା ହୋଇପାରେ। ଏହି ସମ୍ପର୍କ ପ୍ରେମ, ଋଣ ଶୁଝିବା କିମ୍ବା କୌଣସି ଅଧୁରା କାର୍ଯ୍ୟକୁ ପୂରଣ କରିବା ପାଇଁ ଗଢ଼ି ଉଠିଥାଏ। ଏବେ ଆମେ ଜାଣିବା 4 ପ୍ରକାରର ସନ୍ତାନ ସମ୍ପର୍କ। ଶାସ୍ତ୍ରରେ ମୁଖ୍ୟତଃ 4 ପ୍ରକାରର ଋଣାନୁବନ୍ଧ ସମ୍ପର୍କ ବିଷୟରେ ଉଲ୍ଲେଖ କରାଯାଇଛି, ଯାହା ଅଧୀନରେ ସନ୍ତାନ ଜନ୍ମ ନିଅନ୍ତି। ପ୍ରଥମଟି ହେଲା ଶତ୍ରୁ ବା ବୈର ଶୁଝିବା ଆତ୍ମା। ଏହା ସେହି ଆତ୍ମା ଯାହା ସହିତ ଆପଣ ପୂର୍ବ ଜନ୍ମରେ କୌଣସି ଅନ୍ୟାୟ କିମ୍ବା ଶତ୍ରୁତା କରିଥିଲେ। ଏହି ଜନ୍ମରେ ଏହା ଆପଣଙ୍କ ଜୀବନରେ କଠିନତା ଆଣିପାରେ। ଏହି ସନ୍ତାନମାନେ ପ୍ରାୟତଃ ବିରୋଧୀ ସ୍ୱଭାବର ହୁଅନ୍ତି କିମ୍ବା ପିତାମାତାଙ୍କୁ ଦୁଃଖ ଦିଅନ୍ତି। ଏହି ଆତ୍ମା ନିଜର ବୈର ଶୁଝିବାକୁ ଆସିଛି। ଦ୍ୱିତୀୟରେ ହେଲା ଋଣ ଶୁଝିବା ଆତ୍ମା। ଏହା ସେହି ଆତ୍ମା ଯାହାଙ୍କଠାରୁ ଆପଣ ପୂର୍ବ ଜନ୍ମରେ କୌଣସି କରଜ ନେଇଥିଲେ। ଏହି ଜନ୍ମରେ ସେମାନେ ଆପଣଙ୍କ ସମ୍ପତ୍ତି, ଧନ କିମ୍ବା ସମୟକୁ କୌଣସି ନା କୌଣସି ଉପାୟରେ ନେଇ ଆପଣଙ୍କ କରଜ ପରିଶୋଧ କରନ୍ତି। ସେମାନଙ୍କର ସମ୍ପର୍କ ଏକ ସୀମା ପର୍ଯ୍ୟନ୍ତ ଚାଲେ ଏବଂ ସେମାନଙ୍କର ବ୍ୟବହାର ପ୍ରାୟତଃ ଉଦାସୀନ ହୋଇପାରେ। ତୃତୀୟରେ ହେଲା ସେବକ ବା ଦାସ। ଏହି ଆତ୍ମା ପୂର୍ବ ଜନ୍ମରେ ଆପଣଙ୍କର ସହଯୋଗୀ ଥାଇପାରେ, ଯିଏ ନିଃସ୍ୱାର୍ଥ ଭାବରେ ଆପଣଙ୍କୁ ସାହାଯ୍ୟ କରିଥିଲା। ଏହି ଜନ୍ମରେ ଏହି ସନ୍ତାନମାନେ ଆଜ୍ଞାଧୀନ, ସେବାଭାବୀ ଏବଂ ପିତାମାତାଙ୍କର ଯତ୍ନ ନେଉଥିବା ଦେଖାଯାଏ। ସେମାନେ ଆପଣଙ୍କ ବୃଦ୍ଧାବସ୍ଥାର ସାହାଯ୍ୟ ହୁଅନ୍ତି। ଚତୁର୍ଥ ହେଲା ମିତ୍ର କିମ୍ବା ସ୍ନେହୀ। ଏହା ହେଉଛି ସବୁଠାରୁ ଶ୍ରେଷ୍ଠ ସମ୍ପର୍କ। ଏହି ଆତ୍ମାମାନେ ପୂର୍ବ ଜନ୍ମର ଆପଣଙ୍କର ପ୍ରିୟଜନ କିମ୍ବା ଘନିଷ୍ଠ ବନ୍ଧୁ ହୋଇଥାନ୍ତି। ସେମାନେ ଆପଣଙ୍କ ଜୀବନରେ ସୁଖ, ଶାନ୍ତି ଏବଂ ସମୃଦ୍ଧି ଆଣନ୍ତି। ସେମାନଙ୍କର ଆସିବା ଆପଣଙ୍କ ଶୁଭ କର୍ମର ଫଳ ବୋଲି ବିବେଚନା ମଧ୍ୟ କରାଯାଏ। ଆମର ପିଲା ଏହି ପ୍ରକାରର କୌଣସି ସମ୍ପର୍କ ନେଇ ଆସିପାରେ ଏବଂ ଏହା ତାଙ୍କର ସ୍ୱଭାବ ଏବଂ ଆପଣଙ୍କ ପ୍ରତି ତାଙ୍କର ବ୍ୟବହାରରୁ ଜଣାପଡ଼େ। ଶାସ୍ତ୍ରରେ ଏହା ମଧ୍ୟ କୁହାଯାଇଛି ଯେ ସନ୍ତାନର ଆତ୍ମା ଉପରେ କେବଳ ତାର ନିଜ କର୍ମ ନୁହେଁ, ବରଂ ପିତାମାତାଙ୍କର ବର୍ତ୍ତମାନର କର୍ମର ମଧ୍ୟ ଗଭୀର ପ୍ରଭାବ ପଡ଼ିଥାଏ। ଗର୍ଭ ଉପନିଷଦ ଏହା କହିଥାଏ ଯେ ପିତାମାତାଙ୍କ ବିଚାରରେ ଶୁଦ୍ଧତା ଏବଂ ଆଧ୍ୟାତ୍ମିକ ଅଭ୍ୟାସର ଗର୍ଭରେ ଥିବା ଶିଶୁର ଆତ୍ମା ଉପରେ ସିଧା ପ୍ରଭାବ ପଡ଼େ। ଆତ୍ମା ଆପଣଙ୍କ ପାଖକୁ ନିଜର ପ୍ରାରବ୍ଧ କର୍ମ ଭୋଗିବା ଏବଂ ନିଜ ପାଇଁ ନୂତନ କର୍ମ ସୃଷ୍ଟି କରିବାକୁ ଆସିଛି। ପିତାମାତାଙ୍କର କର୍ତ୍ତବ୍ୟ ହେଉଛି ତାଙ୍କୁ ଧର୍ମର ମାର୍ଗରେ ଚାଲିବାରେ ସାହାଯ୍ୟ କରିବା। ସନ୍ତାନ ଯେ କୌଣସି ଋଣାନୁବନ୍ଧ ନେଇ ଆସିଥାଉ ନା କାହିଁକି, ପିତାମାତା ସବୁବେଳେ ସେମାନଙ୍କ ପ୍ରତି ପ୍ରେମ, ସଦ୍ଭାବନା ଏବଂ ସଠିକ ସଂସ୍କାର ଦେବା ଉଚିତ। ଏହା ହିଁ ଆପଣଙ୍କ ପୁରୁଣା ଋଣକୁ କାଟିବାର ସବୁଠାରୁ ବଡ଼ ଉପାୟ। ଆମର ବର୍ତ୍ତମାନ ଜୀବନ ହିଁ ଆମର ଭବିଷ୍ୟତର କର୍ମ ଗଠନ କରେ। ଯଦି ଆପଣ ଏବଂ ଆପଣଙ୍କ ପିଲାଙ୍କ ମଧ୍ୟରେ କୌଣସି ଅଶାନ୍ତି କିମ୍ବା ବିରୋଧାଭାସ ଅଛି, ତେବେ ଏହା ପୂର୍ବ ଜନ୍ମର ଅଧୁରା କର୍ମର ସଂକେତ ହୋଇପାରେ। ତେବେ ଏହାର ସମାଧାନ କ'ଣ? ଆସନ୍ତୁ ଜାଣିବା। ପିଲାଙ୍କୁ ନିଃସ୍ୱାର୍ଥପର ଭାବରେ ପ୍ରେମ ଦିଅନ୍ତୁ। ତାଙ୍କ ସ୍ୱଭାବ ଯାହା ହେଉନା କାହିଁକି, ପୁରୁଣା ଶତ୍ରୁତାକୁ ଭୁଲିଯାଇ ସେମାନଙ୍କୁ ଈଶ୍ୱରଙ୍କ ପ୍ରସାଦ ଭାବେ ସ୍ୱୀକାର କରନ୍ତୁ। ଯଦି ପିଲାର ଜୀବନରେ ଅଧିକ କଠିନତା ଅଛି, ତେବେ ପିତୃଦୋଷ ନିବାରଣ ପାଇଁ ଶ୍ରାଦ୍ଧ ଏବଂ ଦାନ ପୁଣ୍ୟ ଭଳି କାର୍ଯ୍ୟ କରନ୍ତୁ। ସେମାନଙ୍କୁ ଭଲ ସଂସ୍କାର ଏବଂ ଧାର୍ମିକ ଜ୍ଞାନ ଦିଅନ୍ତୁ। ମନେ ରଖନ୍ତୁ, ପ୍ରତ୍ୟେକ ଆତ୍ମା ପରସ୍ପରର ଶିକ୍ଷକ। ହୁଏତ ଆପଣଙ୍କ ପିଲା ଆପଣଙ୍କୁ ଧୈର୍ଯ୍ୟ, ନିଃସ୍ୱାର୍ଥପରତା କିମ୍ବା କରୁଣାର ପାଠ ପଢ଼ାଇବାକୁ ଆସିଛି। ହିନ୍ଦୁ ଶାସ୍ତ୍ରର ଏହି ଜ୍ଞାନ ଆମକୁ ଶିକ୍ଷା ଦିଏ ଯେ ପରିବାର କେବଳ ରକ୍ତର ନୁହେଁ, ବରଂ ଆତ୍ମାମାନଙ୍କର ମିଳନ। ଆମର ପିଲା ଆମର ପୂର୍ବ ଜନ୍ମର କର୍ମର ଦର୍ପଣ ଅଟେ। ତେବେ ଆମେ ପିଲାଙ୍କୁ ଏକ ଅନନ୍ୟ ଆତ୍ମା ଭାବରେ ଗ୍ରହଣ କରି ପ୍ରେମ ଏବଂ ଧର୍ମ ସହିତ ଲାଳନ ପାଳନ କରନ୍ତୁ।
ଏଥିରେ ହିଁ ଆପଣ ଏବଂ ତାଙ୍କର ଉଭୟଙ୍କର କଲ୍ୟାଣ ଅଛି। ଆପଣଙ୍କ ସମ୍ପର୍କରେ ପ୍ରେମ ଏବଂ ଶାନ୍ତି ବଜାୟ ରହୁ। ଧନ୍ୟବାଦ।